ଇଲୋ ମାଲୋ ଆଜିକାଲି କି ବାହାଘର ହଉଛି କେଜାଣି? ବାହାଘର ତ ନୁହଁ, ଫଟୋ ଉଠା ପରବ। ଆମ ବେଳେ ବାହାଘର ହଉଥିଲା, ବାହାଘର ଗୋଟେ ଦିନ ପାଇଁ କାହାଠୁ ମାଗିକି ବନ୍ଧୁବାନ୍ଧବ ଛୋଟ ଛୋଟ କଳା କ୍ୟାମେରା ଆସେ ନା, ସେଟା ନେଇ ଆସୁ। ଭାଇ କି ବନ୍ଧୁବାନ୍ଧବ କିଏ ଥିବ ଯେ ଫଟୋ ଉଠା ଶିଖିଥିବ, ସିଏ 10-20 ଫଟୋ ଉଠେଇ ଦିଏ। ସେଇଆକୁ ଆମ ଶାଶୁ ଘରକୁ ଆଲବମରେ ପୁରେଇକି ନଉ। ଆଉ ଏବେ କଣ ଆଲୋ, ଏନଗେଜମେଣ୍ଟରେ ଏମିତି ଫଟୋ ଉଠଉଛନ୍ତି, 1,56,000 ଫଟୋ ସେ ଉଠେଇବେ। କେକ୍ କାଟିବେ, ମୁଦି ପିନ୍ଧିବେ, ଇଆଡ଼େ ପଳେଇବେ ସିଆଡ଼େ ପଳେଇବେ, ବନ୍ଧୁବାନ୍ଧବ ମେଞ୍ଚେ ଖାଲି ଫଟୋ ଉଠଉଥିବେ। ଏନଗେଜମେଣ୍ଟ ଯେମିତି ସରିଯିବ, ତାପରେ ହବ କ'ଣ ଗୋଟେ ପ୍ରି ୱେଡିଂ ସୁଟ୍। ସେଟା ଏଇଠି କୋଉଠି ହବନି, ସେ କୋଉଠି ହବ ନା, ପୁରୀ କୋଣାର୍କରେ ଯାଇକି ହବ। ପୁଅ ଦୌଡ଼ିକି ପଳେଇ ଯାଉଥିବ, ଝିଅ ଦୌଡ଼ିକି ପଳେଇ ଆସୁଥିବ, ସେଇଟା ହବ ସୁଟ୍। ସେ ହିରୋ ହିରୋଇନ ଭଳିଆ। ଆଉ ସିଏ ଫେରେ ଗୋଟେ ଗୀତ ହବ, ତାକୁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ ସବୁଆଡ଼େ ଛଡ଼ା ହବ। ସେ ସରିଗଲା ପ୍ରି ୱେଡିଂ ସୁଟ୍। ସିଏ ଦିନେ ଦୁଇ ଦିନ, ସିଏ 3-4 ଦିନ ଖଣ୍ଡ ହବ। ଯାଉଥିବେ ସକାଳୁ ସଜବାଜ ହଉଥିବେ, ଫଟୋ ଉଠଉଥିବେ। ତାପରେ ହବ ହଳଦୀ, ମେହେନ୍ଦୀ, ସଙ୍ଗୀତ। ଆରେ ବାହାଘରେ କାମ ଦାମ କରିବ ନା ଖାଲି ସଙ୍ଗୀତରେ ନାଚିବ? ମେହେନ୍ଦୀ, ସମସ୍ତଙ୍କ ହାତରେ ମେହେନ୍ଦୀ ମେହେନ୍ଦୀ ଲଗେଇକି ଏମିତି ସେମିତି ହେଇ ଖାଲି ଫଟୋ ଉଠେଇବେ ସମସ୍ତେ। ଆଉ ହଳଦୀ ତ ଝିଅ ଲଗେଇବ, ଝିଅ ବାହା ହବ, ସେଇଟା ଶାଶୁ ଘରକୁ ଯିବ। ଏବେ ସମସ୍ତେ ମା ବାପା ଭାଇ ଭଉଣୀ ବନ୍ଧୁବାନ୍ଧବ ସବୁ ମୁହଁରେ ହଳଦୀ ଲଗେଇ ହେଇକି ଫଟୋ ଉଠଉଛନ୍ତି। ସିଏ ଗୋଟେ ପରବ। ସବୁ ସଇଲା ପରେ ହବ କ'ଣ ନା ବାହାଘର। ବାହାଘର କ'ଣ ନା ସକାଳୁ ରାତି ଦିନ ଖାଲି ସେ ଫଟୋ ଉଠଉଥିବେ। ଝିଅର ଲେହେଙ୍ଗାଠୁ ଆରମ୍ଭ କରିକି ତା ପାଉଁଜିଠୁ ଆରମ୍ଭ କରିକି ସେ ମୁଣ୍ଡର ମଥାମଣି ପର୍ଯ୍ୟନ୍ତ ସବୁ ଜିନିଷର କ'ଣ ଫଟୋ ଉଠୁଛି। ଆଉ ସିଏ ବାହାଘରରେ ଯାହା ଫଟୋ ଉଠା ଯାହା ଯେମିତି ହବ, ସେ ସଇଲା ପରେ ରିସେପସନରେ ଫଟୋ ଉଠା ହଉଛି। ରିସେପସନ ଫଟୋ ଉଠା ସଇଲା ପରେ ଏବେ ହଉଛି ପୋଷ୍ଟ ୱେଡିଂ ଫଟୋ। ବାହା ତ ହେଲା, ଘରେ ରହିବ, ଘର ଶାଶୁ ଶ୍ୱଶୁର କଥା ବୁଝିବ, ରହିବ ନା। ତାପରେ ସେ ଯାଇକି ଫେରେ କୋଉ ମନ୍ଦିର, କୋଉ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିକି ଫେରେ 2 ଜଣ ଯାକ ଫେର ଥରେ ଫଟୋ ଉଠୁଛନ୍ତି। କି ଫଟୋ! ଟୋଟାଲି ହିସାବ କଲେ 1,56,000 କ'ଣ 53,000 ଫଟୋ ଖାଲି ଉଠୁଛି। ଖାଲି ଫଟୋରେ ତ ବାହାଘର, ଆଉ କିଛି ନାହିଁ। ସେ ଫଟୋ ବାଲା ଫେରେ ନେବ କେତେ ଜାଣିଛନ୍ତି? 2-3 ଲକ୍ଷ ଫଟୋ ଉଠେଇବା ପାଇଁ। ଆମ ବେଳେ ସେତିକି ଟଙ୍କାରେ ବାହାଘର, ସୁନା କିଣା, ଶାଢୀ କିଣା, ଭୋଜି ଭାତ ସବୁ ହେଇକି ଆହୁରି ପଇସା ବଳି ଯାଇଥାଏ।